ସାରା ଓଡ଼ିଶା ପାଳେ ରଜ ପର୍ବ। ଧରିତ୍ରୀମାତା ରଜଶୋଳା ହେବାର ପବିତ୍ର ପର୍ବ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେବା ପାଇଁ ରଜବତୀ ହୁଏ ଧରିତ୍ରୀମାତା। ଝିଅଟିଏ ରଜଶୋଳା ହେବା ସହ ପାଏ ପୂର୍ଣ୍ଣ ନାରୀତ୍ୱ। ମାତ୍ର ମା ଝିଅଙ୍କ ମାସିକ ଋତୁସ୍ରାବ ଆଲୋଚନାରେ କାହିଁକି ଅଘୋଷିତ ପ୍ରତିବନ୍ଧକ? ଋତୁସ୍ରାବର ଉପଯୁକ୍ତ ଯତ୍ନ ମହିଳାଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ନିରୋଗ ଶରୀର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମେ 28 ବିଶ୍ୱ ଋତୁସ୍ରାବ ସ୍ୱାସ୍ଥ୍ୟ ଦିବସଠାରୁ ଜୁନ୍ 14, 15, 16 ରଜ ପର୍ବ ଦେଇ 27 ଜୁନ୍ ପର୍ଯ୍ୟନ୍ତ ପୁରା ମାସେ ଆମେ ପାଳିବୁ ମାନସୀ ନାରୀ ସ୍ୱାସ୍ଥ୍ୟ ଓ ସ୍ୱାଭିମାନ ପାଇଁ ଅଭିଯାନ। ଆସୋସିଏଟ୍ ସ୍ପନ୍ସର ଆମ୍ରି ହସ୍ପିଟାଲ୍ସ ଭୁବନେଶ୍ୱର।